ନେଉଳ ଆରେ 9ଟା ବାଜିଲେ ପରେ ଜଲ୍ଦି ଅନଲାଇନ ଆସେ ଖେଳ ଆରମ୍ଭ କରିବା। ଆରେ ମୁଁ ପରା କେବେଠୁ ରେଡି ଅଛି, ଡାଙ୍ଗ ବି ମୋ ପାଖରେ ଅଛି। ତୁ ଗୋଟେ କାମ କର, ଗେଣ୍ଡୁକୁ କଲ କର। ଆରେ ତା କଥା କହନି, ସେ କହିଲା ରାତିରେ ମୋବାଇଲରେ ଗେମ୍ ଖେଳିବିନି। ସେ ନ ଖେଳିଲେ ନାଇଁ ଆମେ 3 ଜଣ ହେଇଯିବା ଆଉ। ଚାଲ ଚାଲ ତାହେଲେ ଖେଳଟା ଆରମ୍ଭ କରିଦବା ଆଉ। ଆରେ ନେଉଳ ମାର ମାର, ତୁ ପଛପଟେ ଅଛି। ହଁ ହଁ ମାରୁଛି ମାରୁଛି, ର ର ର ହଉ ହଉ ଥାଉ, ଏତେ ଖୁସି ହୁଅନି, ଆହୁରି ପ୍ଲେୟାର ଅଛନ୍ତି, ସମସ୍ତଙ୍କୁ ମାରିବାକୁ ପଡିବ।